ଆମକୁ ଡାକିବା ଦରକାର ନାହିଁ, ଆମେ କଳିଙ୍ଗ ଷ୍ଟାଡିୟମ କରିଛୁ। ନବୀନ ପଟ୍ଟନାୟକ ହେଉଛି ମାନେ ଯାହାକୁ କୁହାଯାଏ ପିଲର, ହକି ପାଇଁ ୱାର୍ଲଡରେ ନାଁ କରିଛି, ତାକୁ କାଲି ସେଠିକି ଡାକିପାରିଲନି। ଗୋଟେ ଏଠି ଯୋଗ ପଡ଼ିଯାଇଛି ଜଗନ୍ନାଥଙ୍କ ମୁଣ୍ଡରେ, ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧେଇ ଦେଇଛନ୍ତି। ଆଉ ତମେ କାଲି ଡାକିଲ, ଏଇଟା କ'ଣ ତମ ପର୍ସନାଲ ପଇସାରେ ଡାକିଦେଲ? କଳିଙ୍ଗ ଷ୍ଟାଡିୟମ ଭିତରୁ କେବେ ଦେଖିଦେଲ? ଜି ଜଣେ ଭଦ୍ର ଲୋକ ତମେ, ଜଣେ ଅନେଷ୍ଟ ଲୋକ, ଜଣେ ଆଦିବାସୀ ପରିବାର ଜନ୍ମ, ହକି ବିଷୟରେ ତମକୁ କିଛି ଜଣା ଅଛି? ନବୀନ ପଟ୍ଟନାୟକ ଦୁଇଥର ୱାର୍ଲଡ କପ୍ ହକି କଲା, କେବେ ଦେଖିବାକୁ ଯାଇଛ? କଳିଙ୍ଗ ଷ୍ଟାଡିୟମ ଭିତରୁ କେବେ ଦେଖିଦେଲ? ତମ ଭାଗ୍ୟ ଭଲ, ଗୋଟେ ଏଠି ଯୋଗ ପଡ଼ିଯାଇଛି ଜଗନ୍ନାଥଙ୍କ ମୁଣ୍ଡରେ, ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧେଇ ଦେଇଛନ୍ତି। ଆଉ ଯିଏ ଏଠି ସାରା ୱାର୍ଲଡକୁ ଦେଖେଇ ଦେଇଛି ନବୀନ ପଟ୍ଟନାୟକ ହକି କ'ଣ, ଦୁଇ ଥର ୱାର୍ଲଡ କପ୍ ଏଠି କରିଛି, କଳିଙ୍ଗ ଷ୍ଟାଡିୟମ ଏବଂ ସୁନ୍ଦରଗଡ଼ରେ ହକି ଷ୍ଟାଡିୟମ ସେ କରିଛି। ଆଉ ତମେ କାଲି ଡାକିଲ, ଏଇଟା କ'ଣ ତମ ପର୍ସନାଲ ପଇସାରେ ଡାକିଦେଲ? ଏଇଟା ତମ ଦଳ ପଇସାରେ ଡାକିଦେଲ? ତମ ଦଳ ଲୋକଙ୍କୁ ଖାଲି ଡାକିଲ, ତମର ଅପୋଜିସନ ଲିଡରକୁ ଡାକିବାର କଥା ନୁହଁ। ନବୀନ ପଟ୍ଟନାୟକ ହେଉଛି ମାନେ ଯାହାକୁ କୁହାଯାଏ ପିଲର, ହକି ପାଇଁ ୱାର୍ଲଡରେ ନାଁ କରିଛି, ତାକୁ କାଲି ସେଠିକି ଡାକିପାରିଲନି? କଂଗ୍ରେସ ଦଳର ଯିଏ ନେତା ହେଇଛନ୍ତି ତାକୁ ଡାକିପାରିଲନି? ଗେମ୍ ହେଉଛି ଖେଳୁଆଡ଼ି ମନବୃତ୍ତିରେ ଗେମ୍, ହକି ହଉ, କ୍ରିକେଟ ହଉ, ଫୁଟବଲ ହଉ, ଭଲିବଲ ହଉ, ଯେକୌଣସି ଏନି ଟାଇପ୍ର ଗେମ୍ ସମସ୍ତଙ୍କୁ ଡାକିବା କଥା, ଡାକିଲନି? ପରଦିନ ଫୁଟବଲ ମ୍ୟାଚ୍ ହେଲା, ମୁଁ ପ୍ରାଇଜ୍ ଦେଲାବେଳେ ଆମ ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ ଭାଇମାନେ କହିଲେ, ଭାଇ ବ୍ରୋଞ୍ଜ ପାଇକି ଇଣ୍ଡିଆ ଆସୁଛି, ଆମେ ଓଡ଼ିଶା ମାଟିରେ ତାକୁ ସମର୍ଥନା ଦେବା ଏରୋଡ୍ରମ ଯାଇ। କାଲି ମୁଁ ଯାଇ ଗଲି, ଯାଉ କ୍ରୀଡ଼ା ମନ୍ତ୍ରୀଙ୍କୁ ଧନ୍ୟବାଦ, ସୂର୍ଯ୍ୟବଂଶୀ ଭଦ୍ର ପିଲା, ଅତି ଉଚ୍ଚକୋଟୀର ପିଲା, ଭଲ ମନ୍ତ୍ରୀ, ସେ କାଲି ମୋତେ କ୍ୟାପ୍ଟେନ୍ଙ୍କୁ ଚିହ୍ନେଇ ଦେଲେ, ଏକ୍ସ ସ୍ପୋର୍ଟସ୍ ମିନିଷ୍ଟର ସୁର ରାଉତରା, ମୁଁ ତାଙ୍କୁ ସମର୍ଥନା ଦେଲି ଏରୋଡ୍ରମରେ। ସେଠି ଯେଉଁ ଭଳିଆ ଦେଖିଲି, ଗୋଟେ ଦଳୀୟ ମନୋବୃତ୍ତିରେ କାମ ସେଠି ଚାଲିଛି। ଆଉ ସେ ଗୋଟେ ଅଲମ୍ପିକ ଜିତିଛି, ଇଣ୍ଡିଆର ଗୋଟିଏ, ଓଡ଼ିଶାର ଗୋଟିଏ ପିଲା ଇଣ୍ଡିଆ ଜିତିଛି, ଦଳ ମତ ନିର୍ବିଶେଷରେ ଜନସାଧାରଣ ତରଫରୁ ତାକୁ ସମର୍ଥନା ଦେଇ ଆଣିବା କଥା। ଯେତେବେଳେ ତମେ ଆୱାର୍ଡ଼ ତାଙ୍କୁ ଦେଲ, ମନି ଦେଲ, ସେତେବେଳେ ନବୀନ ପଟ୍ଟନାୟକ ଡାକିବନି, କଂଗ୍ରେସ ଲିଡରଙ୍କୁ ଡାକିବନି, ଅନ୍ୟ ଲୋକମାନଙ୍କୁ ଡାକିବନି, କ୍ରୀଡ଼ାବିତ୍ମାନଙ୍କୁ ଡାକିବନି? ଆମକୁ ଡାକିବା ଦରକାର ନାହିଁ, ଆମେ କଳିଙ୍ଗ ଷ୍ଟାଡିୟମ କରିଛୁ, ଆଥଲେଟିକ୍ ଆସୋସିଏସନ ପ୍ରେସିଡେଣ୍ଟ ଭୁବନେଶ୍ୱର, ଆମେ ଏରୋଡ୍ରମରେ ରିସିଭ୍ କଲୁ, ଖେଳୁଆଡ଼ି ମନବୃତ୍ତିରେ ଇଣ୍ଡିଆ ଯେହେତୁ ଜିତିଛି, ବ୍ରୋଞ୍ଜ ଆଣିଛି, ସମ୍ମାନିତ ଦେଲୁ, କିନ୍ତୁ ତମେ ନବୀନ ପଟ୍ଟନାୟକ ଡାକିଲନି, କଂଗ୍ରେସ ନେତାଙ୍କୁ ଡାକିଲନି, କାହାରିକୁ ଡାକିଲନି? ଏଗୁଡ଼ାକ ଠିକ ହଉନି ମୋହନ ମାଝି, ତମେ ଭାବନି ସବୁବେଳେ ମୁଖ୍ୟମନ୍ତ୍ରୀ ତମେ ଥବ, କେତେବେଳେ ପରିବର୍ତ୍ତନ କାହା ରହିଛି କେହି ଜାଣିପାରିନାହାନ୍ତି। ଯେତିକି ଦିନ ରହିବ ସମସ୍ତଙ୍କୁ ନେଇକି ଚାଲ, ତାହେଲେ ଭଲ ହବ। ମୁଁ ତାଙ୍କ ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି, କାରଣ ସେ ଲୋକଟା ଦୁଇଥର ୱାର୍ଲଡ କପ୍ କରିଛି, ସୁନ୍ଦରଗଡ଼ରେ କରିଛି ଗୋଟେ କ୍ରିକେଟ ହକି ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମରେ କରିଛି ହକି ଷ୍ଟାଡିୟମ, ୱାର୍ଲଡ କପ୍ ଦୁଇଥର ସେ କରିଛି, ତାକୁ ଟିକେ ମିନିମମ୍ ଡାକିବା କଥା ନୁହଁ? କଂଗ୍ରେସ ଦଳ ନେତା ତାଙ୍କୁ ଡାକିବା କଥା ନୁହଁ? ସିଏ ଯାଇଥିବେ ତାଙ୍କ ଘରକୁ ନା ଆଉ ଏଠିକି ଡାକିଦେଲେ, ସିଏ ତାଙ୍କର ହକି ଖେଳାଳି ଯାଇଥିଲେ ତାଙ୍କ ଘରକୁ, ତାଙ୍କ ଘରକୁ ଯେମିତି ନେହୁରୁ ପରିବାରକୁ ଯେ ୱାର୍ଲଡରୁ ଆସିବେ ଲିଡର, ନେହୁରୁ ପରିବାର ଘରକୁ ଯିବେ, ସେମିତି ବିଜୁ ପଟ୍ଟନାୟକ ପୁଅ ସେ ହକି ଦୁନିଆରେ ହେଉଛି ପିଲର, ଦୁଇଥର ୱାର୍ଲଡ କପ୍ କରିଛି, ସେମାନେ ଗଲେ ତା ଘରକୁ କରିବେ, ତାଙ୍କ ଘରକୁ ଗଲେ ସେ କରିବେନି? ଆମେ କାହିଁ ଯାଇଥିଲୁ କାଲି ଏରୋଡ୍ରମ, କାହିଁ ତାଙ୍କୁ ରିସିଭ୍ କଲୁ, କାହିଁ ତାଙ୍କୁ ସମର୍ଥନ ଦେଲୁ? ସେ ୱାର୍ଲଡରେ ଅଲମ୍ପିକରେ ବ୍ରୋଞ୍ଜ ନେଇକି ଆସିଛନ୍ତି ଇଣ୍ଡିଆ, ଆମେ ଓଡ଼ିଶା ଭାଇମାନେ ତାଙ୍କୁ ଗଲୁ ଅଭିନନ୍ଦନ ଜଣାଇବା ପାଇଁ।